ରବିଦାସ ସମାଜର ଜିଲ୍ଲା ସ୍ତରୀୟ ରବିଦାସ ଜୟନ୍ତୀର ପ୍ରସ୍ତୁତି ବୈଠକ ଆଜି ସମ୍ବଲପୁର ଜିଲ୍ଲାର ରବିଦାସ ସମାଜ ଜିଲ୍ଲା କମିଟି ପକ୍ଷରୁ ରେଙ୍ଗାଲି ବ୍ଲକର ଚରଣପାଲିଠାରେ ଜିଲ୍ଲା ସଭାପତି ଶ୍ରୀ କେଶବ ଭୈଦାସଙ୍କ ସଭାପତିତ୍ୱରେ ସନ୍ତ ଶିରୋମଣି ରବିଦାସ ଜୟନ୍ତୀର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ସନ୍ତ ଶିରୋମଣି ରବିଦାସ ଗୁରୁଜୀଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ବୈଠକରେ ସମ୍ବଲପୁର ଜିଲ୍ଲାର 6 ବ୍ଲକକୁ ନେଇ ସନ୍ଥ ଶିରୋମଣି ଜୟନ୍ତୀ ପ୍ରସ୍ତୁତି ବିଷୟରେ ଆଲୋଚନା କରିବା ସତ୍ତ୍ୱେ ସାମାଜିକ କମିଟି ପାଣ୍ଠି କିପରି ମଜବୁତ ହେବ, ଆସନ୍ତା 2022 ମସିହାରେ ଜୟନ୍ତୀ କିପରି ପାଳନ କରିବା, କେଉଁ ସ୍ଥାନରେ କରିବା ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ଉପସଭାପତି ଦିଲୀପ ମିହିର, ସହ ଉପସଭାପତି ଗୋପୀନାଥ ରୋହିଦାସ, ସମ୍ପାଦକ ଯୁଧିଷ୍ଠିର ରୋହିଦାସ, କୋଷାଧ୍ୟକ୍ଷ ସନାତନ କେନ୍ଦୁ, ସମୀକ୍ଷକ ଧ୍ରୁବଚରଣ ରୋହିଦାସ, ରାଜ୍ୟ କମିଟି ଉପସଭାପତି ଟଙ୍କଧର ରୋହିଦାସ, ରେଙ୍ଗାଲି ବ୍ଲକ ସଭାପତି ଯୁଧିଷ୍ଠିର ରୋହିଦାସ, ଉଚିନ ବ୍ଲକ ସଭାପତି ବୀରବଲ ରୋହିଦାସ, ବାମୁରା ଉପସଭାପତି ଶେଷଦେବ ରୋହିଦାସ, ଜୁଜୁମରା ବ୍ଲକ ସଭାପତି ରାଜେଶ ମିହିର, ଧନକଉଡ ବ୍ଲକ ଉପସଭାପତି ସୁନୀଲ ମିହିର, ସମ୍ପାଦକ ଜୀବର୍ଦ୍ଧନ ମିହିର ଏବଂ ଜମନକ ବ୍ଲକ ସଦସ୍ୟ ଲୋକନାଥ ରୋହିଦାସ, ଭୁବନେଶ୍ୱର ରୋହିଦାସ, ବାବୁଲୁ ରୋହିଦାସ ସମେତ 6 ବ୍ଲକର ଅନେକ ସଦସ୍ୟଗଣ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁରରୁ ସରୋଜ ମିହିରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।